ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ଅର୍ଚ୍ଚିତା ମହାନ୍ତିକୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଆଗରୁ ବହୁତ ସାରା ସିରିଏଲ୍ କରି ବହୁତ ଲୋକପ୍ରିୟ ହାସଲ କରିସାରିଛନ୍ତି। ତେବେ ଫ୍ରେଣ୍ଡସ୍, ଅର୍ଚ୍ଚିତା ମହାନ୍ତି ବହୁତ ଲୋକପ୍ରିୟ ଟିଭି ଚ୍ୟାନେଲ୍ ତରଙ୍ଗ ଟିଭିରେ ମଧ୍ୟ କାମ କରିସାରିଛନ୍ତି। ତେବେ ଫ୍ରେଣ୍ଡସ୍, ଅର୍ଚ୍ଚିତା ମହାନ୍ତିଙ୍କ ନିକ୍ ନେମ୍ ହେଉଛି ରାନୀ। ତେବେ ତାଙ୍କର ଜନ୍ମଦିନ ହେଉଛି ଅକ୍ଟୋବର 1ରେ। ତେବେ ଅର୍ଚ୍ଚିତା ମହାନ୍ତିଙ୍କର ଘର ହେଉଛି ବାଲେଶ୍ୱରରେ, ହେଲେ ସେ ଏବେ ଭୁବନେଶ୍ୱରରେ ତାଙ୍କ ଫ୍ୟାମିଲି ସହ ରହୁଛନ୍ତି। ତେବେ ଫ୍ରେଣ୍ଡସ୍, ଅର୍ଚ୍ଚିତା ମହାନ୍ତି ଦଶମ ପଢ଼ୁଥିବା ସମୟରେ ତାଙ୍କୁ ବହୁତ ସାରା ସିରିଏଲ୍ର ଅଫର୍ ଆସିଥିଲା। ତେବେ ଅର୍ଚ୍ଚିତାଙ୍କର ପ୍ରଥମ ସିରିଏଲ୍ଟି ଥିଲା ଯାହାର ନାଁ ରାଜକନ୍ୟା ରୁ ଅଭିନୟ କରିଥିଲେ, ଯେଉଁଥିରେ ସେ ବହୁତ ଲୋକପ୍ରିୟତା ହାସଲ କରିଥିଲେ। ଏହାପରେ ସେ ତେଜସ୍ୱିନୀ, ତୋ ଆଖି ମୋ ଆଇନା ଏବଂ ଅଞ୍ଜଳି ଏହିପରି ଗୋଟେ ପରେ ଗୋଟେ ସିରିଏଲ୍ କରି ଲୋକମାନଙ୍କ ମନରେ ବହୁତ ଭଲ ପାଇବା ଭରିଥିଲେ। ତେବେ ଫ୍ରେଣ୍ଡସ୍, ଅର୍ଚ୍ଚିତାଙ୍କର ବାହାଘର ମଧ୍ୟ ଫିକ୍ସ ହୋଇସାରିଛି ଏବଂ ସେ ବିବାହ କରିବାକୁ ଯାଉଛନ୍ତି ବହୁତ ଲୋକପ୍ରିୟ ଅଭିନେତା, ଯିଏକି ଆଗରୁ ବହୁତ ସିରିଏଲରେ ମଧ୍ୟ କାମ କରିସାରିଛନ୍ତି। ତେବେ ଫ୍ରେଣ୍ଡସ୍, ଅର୍ଚ୍ଚିତା ବିବାହ କରିବାକୁ ଯାଉଛନ୍ତି ଓଡ଼ିଆ ଅଭିନେତା ମନୋଜକୁ। ତେବେ ଫ୍ରେଣ୍ଡସ୍, ଅର୍ଚ୍ଚିତା ତାଙ୍କୁ 8 ବର୍ଷ ଧରି ଭଲ ପାଉଥିଲେ। ତାଙ୍କର ନିର୍ବନ୍ଧ ମଧ୍ୟ ସରିସାରିଛି, ଯାହାକି ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ ମଧ୍ୟ କରିସାରିଛନ୍ତି। ତେବେ ଫ୍ରେଣ୍ଡସ୍, ଅର୍ଚ୍ଚିତା ମହାନ୍ତି ଆପଣଙ୍କୁ କେମିତି ଲାଗନ୍ତି, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏମିତିକା ରିଲେଟେଡ଼ ଭିଡ଼ିଓ କିଛି ଦରକାର, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ଏମିତି ନୂଆ ନୂଆ ଭିଡ଼ିଓ ବିଷୟରେ ଜାଣିବା ପାଇଁ।